सरस्वती आर्ट एंड क्राफ्ट क्लास को मु तुम मानको स्वागत करूछि। अभय मु चंदन आस सहज पद्धति रे चित्र सिखिबा सठिक प्रणाली रे रंग भरिबा अल्प खर्च रे स्वल्प परिश्रम रे आस आमे क्राफ्ट करिबा मन दे देखिबा आस भल करि सिखिबा जाकि धौलीगिरी रो चित्र ताको आमे सर्वप्रथम करिबा आगो ଗୋଟେ ଗୋଲ ବା ହାଫ୍ ସର୍କଲ କରିବା ତାପରେ ଏଇ କ୍ରମରେ ଆମେ କରିବା ଏକ ଦୁଇ ତିନି ଚାରି ଏଭଳିଆ ଚାରିଟି ଭାଗ କରିକି ଏଠି ଏଠି ତିନୋଟି ଛତୁ ଭଳି ବା ଆମର ଏଇଭଳି ଗୋଟେ ଜିନିଷ ରହିଛି ତିନୋଟି ତ ଦେଖିପାରୁଛ ଏଇଭଳି କ୍ରମରେ କରିବା ତ ମଝିରେ ସେଇ କ୍ରମରେ ଆମେ ପାଞ୍ଚଟି ପିଲର କରିବା ସେଥିପାଇଁ ଛଅଟି ଗାର ପକାଇ ପଡ଼ିବ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଦେଖ ଏକ ଦୁଇ ତିନି ଚାରି ପାଞ୍ଚ ଏମିତି ପାଞ୍ଚଟି ପିଲର ଆମେ କରିପାରିବା ତ ଏଇଭଳି ଭାବରେ କରିବା ନ କେତେ ପଟ ଟିକେ ଆମେ କମେଇ ଦେଇପାରିବା ମଧ୍ୟ ଦେଖ ଏକ ଦୁଇ ତିନି ଚାରି ଏମିତି ଏଠାରେ ପାଞ୍ଚଟି ଆକ୍ଚୁଆଲି ରହିବା କଥା ତ ମନ ଦେଇକି ଦେଖ ଆମେ ଯେଉଁ ଡ୍ରଇଂଟିକୁ କରୁଛେ ଭଲ ଭାବରେ ସେ ଡ୍ରଇଂଟିକୁ ଆମେ କରିବା ପ୍ରତିଟି ଡ୍ରଇଂ ଆମେ ଭଲ ଭାବେ କଲେ କ'ଣ ହେବ ନା ପରବର୍ତ୍ତୀ ସମୟରେ ତାକୁ ଭଲରେ ସୁନ୍ଦରସେ ଆମେ କଲର୍ ବି ଦେଇପାରିବା ସେଇଥିପାଇଁ କି ଆମେ ପ୍ରଥମତଃ ଡ୍ରଇଂଟି ସୁନ୍ଦରସେ ଆମେ କରିପାରିବା ଦରକାର ଯଦି ଆମେ ଡ୍ରଇଂଟି ସୁନ୍ଦର ନ କରିବା ତାହେଲେ କଲର୍ଟିକୁ ଯେତେ ଭଲ ଭାବେ ଦେଇ ଜାଣିଥିଲେ ମଧ୍ୟ ସୁନ୍ଦର ଦେଖାଯିବ ନାହିଁ ତ ଦେଖିପାରିଲ ଏବେ ଏଇଭଳି ଭାବରେ ଏଠି ତଳେ ଟିକେ ଡିଷ୍ଟାନ୍ସ ନେଇ ଦୁଇଟି ଗାର ଆମେ ପକାଇବା ଏଠି ଦେଖ ଏଠି ଗୋଟେ ସିଂହଟିକୁ କରିବା ଆମେ ଏ ଜାଗାରେ ତ ଦେଖୁଛ ଏପଟେ ଯେମିତି କରୁଛି ଏପଟେ ମଧ୍ୟ ସେଇ ଟାଇପ୍ର କରାହେଉଛି ତେବେ ଦେଖ ଏଠି ଯେଉଁ ବର୍ତ୍ତମାନ ପିଲର ଉପରେ ଯେମିତିକି ପିଲର ଉପରେ ଆକ୍ଚୁଆଲି କୁହାଯାଇଛି କିନ୍ତୁ ସେଇଟା ଆକ୍ଚୁଆଲି ବାଉଣ୍ଡ୍ରି ଭଳି ଅଛି ସେ ଯେଉଁ ସିଂହ ଯେଉଁଠି ଠିଆ ହେଉଛି ତ ସେଇଭଳି ଗୋଟେ ଜାଗାରେ ସିଂହକୁ ଭଲ ଭାବେ ଆମେ ଠିଆ କରିବା ଆଉ ତଳ ଗାରଟିକୁ ଆମେ ପୁରା ସିଧା ଭାବରେ ଟାଣୁଛେ ତ ଦେଖ ଏତିକି ଉଚ୍ଚାରେ ସେଠି ରହିଲା ଭଳି ଦେଖାଯାଉଛି ଆଉ ଏଇଭଳି ଭାବରେ ଆମେ ଏଠାରେ ଥିବା ପିଲରଟିକୁ ମଧ୍ୟ ସୁନ୍ଦର ଭାବେ କରିବା ତାପରେ ଏଠାରେ ବ୍ରାଉନ୍ର କିମ୍ବା ଏଇଭଳି ଭାବରେ ସିଡ଼ିଟିକୁ ଆମେ କରିବା ଦେଖିପାରୁଛୁ ଟିକେ କମ୍ରୁ ବେଶୀ ଆସିଲା ଭଳି ଦେଖାଯାଉଛି ତ ଏଥିରେ ବହୁତ ଗୁଡ଼ାଏ ଗାର ମଧ୍ୟ ପକାଯିବ କାହିଁକିନା ସେଇଟା ସିଡ଼ି ଭଳି ଦେଖାଯାଉଛି ତ ଏଇଭଳି ଭାବରେ ଆମେ କରିବା ତ ଦେଖିପାରିଲ ଆମର ଓଭରଅଲ୍ ଡ୍ରଇଂଟି କେତେ ସୁନ୍ଦର ଭାବରେ ଆମେ କରିଦେଉଛେ ତ ଠିକ୍ ସେଇଭଳି ତୁମେମାନେ ମଧ୍ୟ କରିପାରିବ କେବେ ଭାବନି ଯେ ଏଇ ଜିନିଷଟିକୁ କରିପାରିବନି ବୋଲି ମୁଁ ଯେମିତି କହେ ସବୁବେଳେ କିଛିଟା ଡ୍ରଇଂର ପ୍ରାକ୍ଟିସ୍ର ଆବଶ୍ୟକ ରହିଛି ତ ସେଥିପାଇଁ କି କିଛିଟା ହସ୍ତସାଧନାର ମଧ୍ୟ ପ୍ରାକ୍ଟିସ୍ର ଆବଶ୍ୟକ ରହିଛି ସବୁବେଳେ କିଛି ଯଦି ତୁମେ ସର୍କଲ୍ କିମ୍ବା ହ୍ୟାଣ୍ଡର ବିଭିନ୍ନ ପ୍ରକାର ପୋଷ୍ଟର ବିଭିନ୍ନ ପ୍ରକାର ଲାଇନ୍କୁ ତୁମେ ସବୁବେଳେ ପ୍ରାକ୍ଟିସ୍ କରିବ ତୁମେ ନିଶ୍ଚିତ ଭାବରେ ହାତର କିଛିଟା ଡେଭଲପ୍ ହୋଇପାରିବ ଯାହାଦ୍ୱାରା କି ତୁମେ ଡ୍ରଇଂଟିକୁ ସବୁବେଳେ କରିପାରିବ ତ ବର୍ତ୍ତମାନ ମନ ଦେଇକି ଦେଖିପାରୁଛ ଯେ ଡ୍ରଇଂଟି କେଉଁଭଳି ଭାବରେ ମୁଁ କରୁଛି
ତ ସେଇଭଳି ଭାବରେ ତୁମେ କରିବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ଦରକାର। କାହିଁକି ଆମେ ଯଦି ଗୋଟେ ଜାଗାର ଜିନିଷର ସ୍କେଚିଂଟିକୁ କରିପାରୁନାହେଁ ତାହେଲେ ଡ୍ରଇଂଟିକୁ ମଧ୍ୟ ମାନେ କଲର୍ କରିବାଟା ମଧ୍ୟ ଆମ ପାଇଁ ଇଏ ହେଇଯିବ। ତ ସେଥିପାଇଁ କି ଆମେ ଭଲ ଭାବରେ ଏଇଟିକୁ କରୁଛେ ବର୍ତ୍ତମାନ। ସିଂହର ମୁହଁ, ତାପରେ ସିଂହର ଦେହ ବହୁତ ଦୂରରେ ଦେଖାଯିବାରୁ ବହୁତ ଛୋଟିଆ ସିଂହଟି ଭଳି ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ସେ ଜଣାପଡ଼ିବ ଯେ ଟିକେ ବଡ଼ ସିଂହ ଭଳି ଦେଖାଯିବ। କିନ୍ତୁ ଏଠାରେ ଏତିକି କଲାପରେ ଆମେ ତା ତଳେ ବହୁତ ଗୁଡ଼ିଏ ଗାରର ଡିଜାଇନ୍ ଆମେ କରିପାରିବା, ଯାହାକି ତୁମେ ଦେଖିପାରୁଛ। ବର୍ତ୍ତମାନ ମୁଁ କିଛି କିଛି ଗାର ମୁଁ ଏଠାରେ ପକାଉଛି, ପ୍ରାୟତଃ 4ଟି ଖଣ୍ଡେ ଗାର ମୁଁ ପକାଇଲି। ଦେଖ ଏଭଳି ଭାବରେ ହେଲା। ତା'ପରେ ଏଇ ଜାଗାରେ ଆମେ କ୍ରମଶ ଡିଜାଇନ୍ ମଧ୍ୟ କିଛି କିଛି କରିବା, ତା ପୂର୍ବରୁ ଆମେ ଏଠାରେ କଲର୍ର ବ୍ୟବହାର ବର୍ତ୍ତମାନ କରିବା, କିମ୍ବା ୟା ଚାରିପାଖରେ ଥିବା କିଛି ଗଛକୁ ମଧ୍ୟ ଆମେ ଦେଖିପାରିବା, ଯେମିତିକି ଏହିସବୁ ଜାଗା ଗୁଡ଼ାକରେ କିଛି କିଛି ଗଛ ରହିଛି ପ୍ରାୟତଃ। ତା'ପରେ ଏଇ ଜାଗାରେ ମଧ୍ୟ କିଛି କିଛି ଗଛକୁ ଆମେ ପ୍ରାୟତଃ ଦେଖିପାରିବା। ତ ସର୍ବପ୍ରଥମେ ମୁଁ ଏଠାରେ କିଛି ମେଘର ଦୃଶ୍ୟ କରିବା ପାଇଁ ମୁଁ ଏଠାରେ ଏଇ ବ୍ରଶଟିକୁ ନେଇଛି, ଏଥିରେ ଆମେ କଲର୍ଟିକୁ ଦେବା। କଲର୍ ଦେବା ପାଇଁ ହେଲେ ମୁଁ ଏଠାରେ ଏଇ କଲର୍ଟିକୁ ନେଇଛି, ଆଉ ଭଲ ଭାବରେ ବ୍ରଶଟିକୁ ପାଣିରେ ବୁଡ଼େଇକରି ଆଣିବା, ଆଉ ଏଠାରେ ଥିବା ଏଇ ଯେଉଁ ଲାଇଟ୍ ବ୍ଲୁଟି ରହିଛି ସେ ଲାଇଟ୍ ବ୍ଲୁଟିକୁ ନେବା। ତ ବର୍ତ୍ତମାନ ଦେଖିପାରୁଛ କେମିତି ଭାବରେ କଲର୍ଟିକୁ ନେଉଛି, ଆଉ ସୁନ୍ଦର ଭାବରେ ଆମେ କଲର୍ଟିକୁ ବର୍ତ୍ତମାନ ଦେବାକୁ ଯାଉଛେ। ଏଇଭଳି ଭାବରେ ଏଇ ଯେଉଁ ଏଇ ଜାଗା ଗୁଡ଼ିକ ଟିକେ ହ୍ୱାଇଟ୍ ରହିଛି, ସେଥିପାଇଁକି ଆମେ ବହୁତ କେୟାରଫୁଲ୍ର ସହିତ ଏ ବ୍ରଶରେ ମୁଁ କରୁଛି, କିନ୍ତୁ ତୁମେମାନେ ଚାହିଁଲେ ଏଇ ଜାଗା ଗୁଡ଼ିକ ଟିକେ ସରୁ ବ୍ରଶର ପ୍ରୟୋଗ କରି କରିବା ଉଚିତ, ଯେହେତୁ ଏଇ ଡ୍ରଇଂଟି ଆମେ ସୁନ୍ଦର ଭାବେ କରିବାକୁ ଚାହୁଁଛେ। ସେଥିପାଇଁ ସ୍କାଏଟିକୁ ମଧ୍ୟ ଭଲ ଭାବେ ଦେଖିବା ପାଇଁ ଏଇ ଜାଗା ଗୁଡ଼ିକ ମୁଁ ଟିକେ ସରୁ ବ୍ରଶର ପ୍ରୟୋଗ କରିପାରିବା ଏ ଜାଗାରେ ଚାହିଁଲେ। ଦେଖ ଏ ବ୍ୟାକ୍ଗ୍ରାଉଣ୍ଡଟିକୁ ଆମେ କେମିତି ଦେଲେ, ତା'ପରେ ସେମିତି ଏଇ ଜାଗାଟିକୁ ମଧ୍ୟ ସୁନ୍ଦର ଭାବେ ଦେଇଦେଲେ। ତ ଦେଖ ଏଇ ଜାଗାରେ ଆମେ କିଛି ମେଘର ଦୃଶ୍ୟ ଆମେ କରୁଛେ, ଯାହାକି ଏଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଛନ୍ତି ତଳ ଜାଗା ଗୁଡ଼ିକ ମଧ୍ୟ ଟିକେ ଟିକେ ସ୍କାଏ ବ୍ଲୁ ଇଫେକ୍ଟିକୁ ଦେଉଛି। ବର୍ତ୍ତମାନ ଟିକେ ପାଣିକୁ ଆଣି ଏ ଜାଗା ଟିକେ ମର୍ଚ୍ଚ କରିଦେବା ବା ମିଶାଇଦେବା, ଏଭଳି ଭାବରେ ମିଶା ହେଇଗଲା କଲର୍ଟିକୁ। ଏଇ ଜାଗା ଗୁଡ଼ିକରେ ଯେହେତୁ ଆମେ ଗଛ କରିବା ସେଥିପାଇଁ ବେଶୀ ଗୋଟେ କଲର୍ ବ୍ୟବହାର ଏଠି କରିବାନି, କିନ୍ତୁ ଯେତେ ଯାହା ହେଲେ ମଧ୍ୟ କିଛି କିଛି ଅଳ୍ପ କଲର୍ ବ୍ୟବହାର କରିବା ପାଇଁ ଏଠାରେ ଆମେ ପାଣି ଥିବା କଲର୍ଟିକୁ ଆମେ ଦେଉଛେ। ତ ତୁମେମାନେ ଦେଖିଲ ମୁଁ ବର୍ତ୍ତମାନ ଯାହା ପ୍ରଥମ ଥର କଲର୍ ଆଣିଥିଲି ସେତିକି କଲର୍ରେ ମୁଁ ଏଠାରେ ସମ୍ପୂର୍ଣ୍ଣ ସ୍କାଏଟିକୁ କଲି, ଉପର ଜାଗା ଗୁଡ଼ିକ ଡାର୍କ ରହିଲା ଆଉ ତଳ ଗୁଡ଼ିକ ଟିକେ ଟିକେ ଲାଇଟ୍ ରହିଲା। ତ ଏଇ କ୍ରମରେ ଆମେ କରିବା ଦରକାର। ତାପରେ ଆମେ ସେଇଠି ସୁନ୍ଦର ଦେଖାଯିବା ପାଇଁ ଆମେ ବର୍ତ୍ତମାନ ଏଠାରେ ଆମେ ସରୁ ବ୍ରଶଟି ନେଇଛେ, ଯେକୌଣସି ଗୋଟେ ସରୁ ବ୍ରଶକୁ ଆଣି ଆମେ ସୁନ୍ଦର ଭାବରେ କରିବା ତାକୁ। ଏଇ ସରୁ ବ୍ରଶଟିକୁ ଆମେ ନେଇଛେ ଏଠାରେ। ତ ଦେଖ ଏଠାରେ ଆମେ ଧଳିଗିରିର ବାକି ସବୁ ଜାଗା ଗୁଡ଼ିକ ଆମେ କରିବାକୁ ଚେଷ୍ଟା କରିବା। ଯାହାକି ଏଠାରେ ଆମେ ବ୍ଲୁର ପ୍ରୟୋଗ ଆଉ ଟିକେ ଦେଖାଇପାରିବା ସ୍କାଏର, ସେଥିପାଇଁ ଏଠାରେ ଦେଖ ମୁଁ ବ୍ଲୁଟିକୁ ଆଉଥରେ ନେଉଛି ସରୁ ବ୍ରଶରେ। ତାପରେ ଏଇ କଲର୍ରେ ତ ଏଇଭଳି ଭାବରେ ଆମେ କୋବାଲ୍ ବ୍ଲୁଟିକୁ ନେଇ ବ୍ୟବହାର କରିବା। ତ ଦେଖ ଆଜିର ଆମର ଡ୍ରଇଂ ଯାହାକି ଧଉଳିଗିରିକୁ କେମିତି ଭାବରେ ୱାଟର୍ କଲର୍ ମାଧ୍ୟମରେ କରିବା ସେ ଜିନିଷଟି ଆମେ ଶିଖୁଛେ। ତ ତାକୁ ସୁନ୍ଦର ଭାବରେ କରିବା ପାଇଁ ଆମେ ଏଠାରେ ୱାଟର୍ କଲର୍ ସବୁ ପ୍ରକାର କଲର୍କୁ ଆମେ ଦେଉଛେ। ତ ଦେଖ ଏଇଭଳି କ୍ରମରେ ଦେଲା ପରେ ଆମେ ଏଠାରେ କିଛି ଏ ଯେଉଁ ବ୍ଲାକ୍ କଲର୍ ରହିଛି ବ୍ଲାକ୍ କଲର୍ଟିକୁ ମଧ୍ୟ ନେବା, ତା ସାଙ୍ଗରେ କିଛି ବ୍ଲୁ ଏଇଭଳି ଭାବରେ ମିଶିକରି ଆମେ ଏଇଭଳି ଜାଗା ଗୁଡ଼ିକରେ ପ୍ରାୟତଃ ଦେବା। ପ୍ରାୟତଃ ଏଠାରେ ଯେଉଁ ଗୋଲ୍ ଭଳି ଜାଗା ଗୁଡ଼ିକ ରହିଛି
ଦେଖିପାରିଲ ବର୍ତ୍ତମାନ କେମିତି ଭାବରେ ଆମେ କଲେ। ତାପରେ ଏଇ ଜାଗାଟିକୁ କରିବା ପାଇଁ ଆଉ ଟିକିଏ କୋବାଲ୍ଟ ବ୍ଲୁକୁ ନେଇ ଆମର ଏଇ ଜାଗାର ବ୍ଲୁଟିକୁ ନେଇ ଲଗାଇବା। ତ ଦେଖ ପ୍ରତିଟି ଡ୍ରଇଂକୁ ଆମେ ଟିକିଏ ସୁନ୍ଦର ଦେଖାଯିବା ପାଇଁ ସେଠାରେ ସେଡ଼ିଂରେ ପ୍ରୟୋଗ କରୁଛେ, ବିଭିନ୍ନ ପ୍ରକାର ଜିନିଷକୁ ଆମେ ପ୍ରୟୋଗରେ କରୁଛେ। ଦେଖ ଏଠି ବି କିଛିଟା କଲର୍ ସେଡ଼ ରହିଛି, ଆଉ ଟିକିଏ ଆମେ ଏଠାରେ ଡାର୍କ ବ୍ଲୁ ଆଣିଲେ ଦେଖ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ମନ ଧ୍ୟାନ ଦେଇ କରିବା ଦରକାର। ପ୍ରାୟତଃ ମୁଁ ପ୍ରାୟ ଜାଗାରେ ମୁଁ ଦେଖେ ପିଲାମାନେ ଏ ଛୋଟ ଛୋଟ ଜିନିଷ ଗୁଡ଼ିକ ସେ ଟିକେ ହେଗନ ମାନରେ କରିଦିଅନ୍ତି। ତ ତା ନୁହେଁ, ଯେତେ ଛୋଟ ଜିନିଷ ହେଉ ସେତିକି ପେସେନ୍ସ ଆଉ ଧୈର୍ଯ୍ୟର ସହିତ ଆମେ କରିବାକୁ ହୁଏ। ବର୍ତ୍ତମାନ ତୁମେ ଦେଖିପାରୁଛ ନିଜ ନିଜର ଟାଇମ୍ ନେଇ ଆରାମରେ ବସିକି କର। ଛୋଟ ଜିନିଷ ଗୁଡ଼ିକ ଆମେ ଯଦି ବ୍ୟସ୍ତତାପୂର୍ବକ ଭାବରେ ଜଲ୍ଦି ଜଲ୍ଦି କରିବା ତାହେଲେ ପ୍ରାୟ ସମୟରେ ଆମେ ଦେଖିବା ଡ୍ରଇଂ ଗୁଡ଼ିକ ଭୁଲ ହୋଇଯାଉଛି। ଆଉ ଏଇସବୁ ଜିନିଷକୁ ପିଲାମାନେ ଦେଖି ଭାବନ୍ତି ଯେ ହୁଏତ ଏଇ ଡ୍ରଇଂ ଆଉ ହେବନି, ସେଥିପାଇଁ ମଧ୍ୟ କରନ୍ତି ନାହିଁ। ତ ସେଥିପାଇଁ ପ୍ରାୟ ସମୟରେ ଆମେ ଚେଷ୍ଟା କରିବା ଦରକାର ଡ୍ରଇଂଟିକୁ ଯେମିତି ଭଲ କରିବା ପାଇଁ। ତ ସେଇଥିପାଇଁକି ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଯେମିତିକି ଟାଇମ୍ ଟିକେ ଲାଗିପାରେ କିନ୍ତୁ ତୁମର ଏ ଡ୍ରଇଂଟି ଭଲସେ ହେବ। ଦେଖ ଏଠାରେ ମୁଁ ଟିକିଏ ବ୍ଲାକ୍ କଲର୍କୁ ମଧ୍ୟ ଟିକିଏ ହାଲକା ବ୍ଲାକ୍ କଲର୍କୁ ଆଣିକି ଏଠି ଲଗାଉଛି। ତମାନେ ମଧ୍ୟ ସେମିତି କରିବାକୁ ଚେଷ୍ଟା କର। କହିବେ ତା ଉପରେ ଏଇଭଳି କିଛି ସିମ୍ବଲ୍ ଥାଏ ଯେମିତିକି ଛତୁ ଭଳି ଦେଖାଯାଉଥିବା କିଛି ସିମ୍ବଲ୍ ଏଠାରେ ଦେଖାଯାଉଛି, ଦେଖିପାରୁଥିବ। ତ ଆମେ ସେଟା ଟିକିଏ ପାଣିଆ କଲର୍କୁ ନେଇ ବ୍ଲାକ୍ କଲର୍ଟିକୁ ନେଇ ଆମେ ଦେଉଛେ। ତ ଏଇଭଳି ଭାବରେ ଆମେ ଡ୍ରଇଂଟିକୁ କରିବା ଦରକାର। ଦେଖ ଆମେ ଚେଷ୍ଟା କରିବା ଦରକାର ଯେମିତିକି ଏଇ କ୍ରମରେ କଲାପରେ ଏଠି ଆମେ ତଳ ଭାଗଟିକୁ ଆମେ ପୁଣି ଥରେ ଟିକିଏ ବ୍ରାଉନ୍ କଲର୍କୁ ନେଇ ଦେଖ ଏଇଭଳି ଭାବରେ ଟିକିଏ ଚଉଡ଼ା ରାସ୍ତା ଯେଉଁ ସିଡ଼ିକୁ ଆମେ କରିବା। ଦେଖ ଏଠି ଏଥିପାଇଁକି ମୁଁ ଡାର୍କ ବ୍ରାଉନ୍ କିମ୍ବା ଲାଇଟ୍ ବ୍ରାଉନ୍କୁ ବ୍ୟବହାର କରୁଛି। ଏଠି ଟିକିଏ ଛାଇ ଭାଗ ପାଇଁ ତମେ ଏମିତି ଏମିତି ଡାର୍କ ବ୍ରାଉନ୍ ମଧ୍ୟ ପ୍ରୟୋଗ କରିପାରିବ। ଆଉ ୟା ଭିତରେ ଟିକେ ଟିକେ ଗାର ଖୋଳି ଆମେ ପକାଇପାରିବା। ନିଜ ନିଜର ସମୟ ନେଇ ସୁନ୍ଦର ଭାବରେ କରିବାକୁ ଚେଷ୍ଟା କର। ତ ବର୍ତ୍ତମାନ ଦେଖିଲ କେତେ ସୁନ୍ଦର ଭାବେ ଆମେ କଲେ। ପୁଣି ଏଥିରେ ଏଠି ଆଉ ଟିକିଏ ନାକୁ ଡାର୍କ ଗ୍ରୀନ୍ ଡାର୍କ ବ୍ରାଉନ୍କୁ ନେଇ ଏଠାରେ ମଧ୍ୟ ଛୋଟ ଛୋଟ ଗାର ଆମେ ପକାଇବା। ଦେଖ ଗାର ଗୁଡ଼ିକ ସେମିତି ସିଧା ଭାବରେ ପଡ଼ିବା ଦରକାର। ଆଉ ୟା ଭିତରେ ଥିବା ଜାଗା ଗୁଡ଼ିକରେ ଏଠି ଗୋଟେ ଗୌତମ ବୁଦ୍ଧଙ୍କର ବସିଥିବାର ଷ୍ଟାଚ୍ୟୁ ଭଳି ଆମେ କରିବା ଦରକାର। ତ ବର୍ତ୍ତମାନ ଦେଖିପାରୁଛ କେତେ ସୁନ୍ଦର ଭାବରେ ଆମର ଡ୍ରଇଂଟି କରୁଛେ। ଦେଖ ଆଉ ଥରେ ଆମେ ଟିକିଏ ବ୍ରାଉନ୍ କଲର୍କୁ ନେଇ ତ ପ୍ରାୟତଃ ମୁଁ ଦେଖେ ବହୁତ ଗୁଡ଼ିଏ ପିଲା ବହୁତ ଗୁଡ଼ିଏ ଜାଗାକୁ ବୁଲିବାକୁ ଯାଆନ୍ତି, ଦର୍ଶନୀୟ ଜାଗାକୁ ବୁଲିବାକୁ ଯାଆନ୍ତି। ତ
ଖାଲି ବୁଲିକି ଆସିଲେ ହେବନି, ମୋତେ ଲାଗେ ଯେମିତିକି ତା ଭିତରେ ଆମେ ଭଲସେ ଦେଖିବା ଦରକାର, ଭଲସେ ବୁଲିବା ଦରକାର, ଆଉ ବୁଲିକି ଆସିଲା ପରେ ଅନ୍ତତଃ ଗୋଟେ ଡ୍ରଇଂଟେ ମଧ୍ୟ କରିବା ଦରକାର, ଯେକୌଣସି ଜାଗାକୁ ଯାଉ ନା କାହିଁକି। ତ ସେମିତି ହେବା ଦ୍ୱାରା ଆମର ଭିତରେ ଗୋଟେ ଡ୍ରଇଂ କରିବାର ଯେଉଁ ପ୍ରତିଭା ଯେଉଁ ଲୁଚି ରହୁଛି ସେ ପ୍ରତିଭାଟି ଫୁଟି ଉଠିବ, ଆଉ ଆମେ ଦେଖିବା ଭିତରେ ଭିତରେ ଆମର ବହୁତ ଗୁଡ଼େ ଡ୍ରଇଂ କରିବାର ଯେଉଁ ଆଗ୍ରହ ରହିଛି କିମ୍ବା ଯେଉଁ ଇଏ ପ୍ରତିଭାଟି ରହିଛି ସେ ପ୍ରତିଭାଟି ଆସ୍ତେ ଆସ୍ତେ ଡେଭଲପ୍ ହେବ। ତ ଦେଖ ଏଇ କ୍ରମରେ ଆମେ ଗ୍ରୀନ୍ କଲର୍ ଟିକୁ ମଧ୍ୟ ନେବା, ଏଠାରେ ଏଇ ମୋଟା ବ୍ରଶଟିକୁ ନେଇ ଏଠାରେ ଗ୍ରୀନ୍ ପ୍ରାୟ ଦୁଇ ତିନୋଟି ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ କଲର୍କୁ ଏଇଭଳି ଭାବରେ ନେଇକରି ଆସ୍ତେ ଆସ୍ତେ ଏଇ ଜାଗା ଗୁଡ଼ିକରେ ଦେବା। ତାପରେ ଏଠି ମଧ୍ୟ ବହୁତ ଗୁଡ଼େ କିଛି ଗଛ ଅଛି ଯେଉଁ ଜାଗାରେ କି ବହୁତ ଗୁଡ଼େ ଗ୍ରୀନ୍ ପତ୍ର ଆମେ କରିବା ଦରକାର, ସେଥିପାଇଁ ଆମେ ବାରମ୍ବାର ଗ୍ରୀନ୍ ପତ୍ରକୁ ନେଇ କରିପାରିବା। ତ ପୁଣି ଥରେ ଏଠାରେ ଲାଇଟ୍ ଗ୍ରୀନ୍ଟିକୁ ଆଣି ପୁଣି ଥରେ କରିବା, ନିଜ ନିଜର ସମୟ ନେଇ ସୁନ୍ଦର ଭାବରେ କରିବାକୁ ଚେଷ୍ଟା କର। ଏଠାରେ ଆଉ କିଛି ପ୍ରକାର ମଧ୍ୟ ଗ୍ରୀନ୍ କଲର୍ ରହିଛି ଯେଉଁ ଗ୍ରୀନ୍ କଲର୍କୁ ଆମେ ବ୍ୟବହାର କରିବା ଦରକାର, କାରଣ ନେଚୁରାଲି ଆମର ସବୁ ଗ୍ରୀନ୍ ଗୁଡ଼ିକରେ ସାର୍ପ ଗ୍ରୀନ୍ଟି ନିଶ୍ଚିତ ଭାବେ ବ୍ୟବହାର କରିବା ଦରକାର। ଦୂରକୁ ପ୍ରାୟ ଗଛ ଗୁଡ଼ିକ ସାର୍ପ ଗ୍ରୀନ୍ ଭଳି ଦେଖାଯାଏ, ସାର୍ପ ଗ୍ରୀନ୍ ମାନେ ଏଇ ଯେଉଁ ଗ୍ରୀନ୍ କଲର୍ଟି ଦେଉଛେ ଏଠାରେ ଆମେ ସାର୍ପ ଗ୍ରୀନ୍ କଲର୍ଟିକୁ ନେଉଛେ। ଦେଖ ପୁଣି ଥରେ ଦେଖ ଏଇ ଜାଗା ଗୁଡ଼ିକ ମଧ୍ୟ ଆମେ ଗ୍ରୀନ୍ କଲର୍ ଦେଉଛେ। ତାପରେ ଆମେ କିଛି ଲାଇଟ୍ ବ୍ରାଉନ୍କୁ ନେଇ ପାଣି ଟିକେ ନେଇ ପୁରା ଏଣ୍ଟାୟାର୍ ଥିବା ବ୍ୟାକ୍ଗ୍ରାଉଣ୍ଡଟିକୁ ଆମେ ଦେଇଦେବା। ଏଠାରେ ଦେଲା ପରେ ଆଉ ଟିକିଏ ପାଣିକୁ ନେଇ ଏଠାରେ ବ୍ଲାକ୍ କଲର୍ଟିକୁ ମଧ୍ୟ ନେବା, ବ୍ଲାକ୍ କଲର୍ ଟିକେ ଆଗ ଆବଶ୍ୟକ ତଳେ ଟିକେ ଟିକେ ଆବଶ୍ୟକ ସ୍ଥଳେ କେବଳ ଦେବା। ଦେଖ ଆବଶ୍ୟକ ସ୍ଥଳେ ଆମେ କିଛି କିଛି ବ୍ଲାକ୍ କଲର୍କୁ ମଧ୍ୟ ଦେଉଛେ। ଦେଖ ଏଇ କ୍ରମରେ ଆମେ ପୁଣି ଏଥିରେ ଟିକେ ଟିକେ ବ୍ଲାକ୍ କଲର୍କୁ ନେଇ ଏଇ ଜାଗାରେ ଦେବା, କିନ୍ତୁ ଏଇ ଏଇ ଯେଉଁ ବ୍ଲାକ୍ କଲର୍ଟିକୁ ଆଣୁଛି ଏ ଜାଗାରେ ମୁଁ ବେଶୀ ପାଣିର ପ୍ରୟୋଗ ମୁଁ କରୁନି, କିମ୍ବା ପାଣିକୁ ବେଶୀ ଲାଇକ୍ ଟିକେ କରି ଆମକୁ ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଆନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ସେୟାର କରିବାକୁ ଯେମିତି କେହି ଭୁଲି ନ ଯାଆନ୍ତୁ।